ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପିଣ୍ଡିରିପଡ଼ା ପଞ୍ଚାୟତ ପାନିରି ଗାଁର ନବୀନ ଶବର। ନବୀନଙ୍କ ଜୀବନରେ ଦୁଃଖର ପାହାଡ଼। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ନବୀନ ଶବର, ସ୍ତ୍ରୀ ବାସନ୍ତୀ ଶବର ଏବଂ ବାର ବର୍ଷର ପୁଅ। ନବୀନ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳନ୍ତି। ଏଭଳି ସ୍ଥିତିରେ ତିନି ବର୍ଷ ହେବ ସ୍ତ୍ରୀ ବାସନ୍ତୀ ଅଜଣା ରୋଗରେ ପୀଡ଼ିତ। ଜମିବାଡ଼ି ଯାହା ଥିଲା ବିକି ଭାଙ୍ଗି ସ୍ତ୍ରୀର ଚିକିତ୍ସା କରିଥିଲେ ମଧ୍ୟ ଭଲ ହେଉନଥିବା କହିଛନ୍ତି ନବୀନ। ସ୍ତ୍ରୀ ବେମାର ତ ପଡ଼ିଗଲା, ମୋ ସ୍ତ୍ରୀ ତାକୁ ବୁଲେଇ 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 ତିନି ବର୍ଷ ହେଲା ଗାଣ୍ଠି ବସି ଆଉ ଜମି ବାଡ଼ି ସବୁ ସରିଗଲା। ଆଉ ତାକୁ ପାରାଲିସି କହୁଛି, କିଏ ବାହାତ କହୁଛି, କିଏ କେମିତି କେଉଁ ପ୍ରକାର କହୁଛନ୍ତି, ସେମିତି ଏକା ବୁଲେଇ ବୁଲେଇ ମୁଁ ତା ସେଇଗଲି। ଆଉ ପୁଅ ମଧ୍ୟ ଗୋଟିଏ ଯେ ସେ ପାଠ ପଡ଼ିଆକୁ ଛାଡ଼ିଦେଲା ତା ମା ପଡ଼ିଆ ଯୁଗରେ। ଆଉ ତାକୁ ସେବା କରୁଛି, ମୁଁ କୁଆଡ଼େ ମୁଲିଆ ପାତିଆ ଗଲେ ଆଣିକିରି କାହୁଛୁ। ଆଉ ତରଫରେ କ'ଣ ମୋତେ ସହଯୋଗ କରିବେ ବୋଲି ମୋ ସ୍ତ୍ରୀଟା କେମିତି ଭଲ ହେବ ବୋଲି ମୁଁ ଆଶା କରୁଛି। ବଣୀ ତିନି ବର୍ଷ ରୋଗରେ ପଡ଼ିକିରି ତାକୁ ଅବସ୍ଥାରେ ଏମିତି ରହୁଛି। ଆଉ ଗୋଟେ ପୁଅଟେ ଜନ୍ମ ହେଇକିରି ତାକୁ ଗୋଟେ ରୋଗ ହେଇଥିଲା। ଆଉ ଏମିତି ଅବସ୍ଥାରେ କୋଦଡ଼ାରେ ନେଲେ ତାର ଭଲ ହେଲାନି, ଆଉ ଫେରେ ବରହମପୁର ନେଲେ ସେଇଟା ଆଉ ଭଲ ହେଲାନି। ଏମିତି ରୋଗ ଶିର ମୁଡ଼ଖା ଦେଇକିରି ଏବେ ଟିକେ ସାରିଲା ବୁଲାଇକିରି ଆଉ ସେ ଡ୍ୟାମ୍ରେ ପାଠ ପଢ଼ାଇବାକୁ ଦେଲେ ଯେ ସେ ପିଲା ଆହୁରି ଫେରି ଆସିଲା, କିଛି ପାଠ ପଢ଼ିଲାନି। ଆଉ ଏବେ ଆଉ ପିଲାଟା ଭଲ ହେଲା ବୋଲି ଏବେ ମାଆଟା ଅବସ୍ଥା ହେଇକିରି ପଡ଼ିଛି। ଆଉ ସ୍ୱାମୀ ଯାହା ହେଲେ ବିଲବାଡ଼ି ଟିକେ ତା ହେଇକିରି ତାକୁ ବଣ୍ଡା ଛଣ୍ଡା କରିକିରି ପଚାଉଥିଲେ, ଏବେ ଆଉ ଅବସ୍ଥାରେ ମାଆରେ ଅଛି। ଆଉ କେମିତି ବଞ୍ଚିବ, କେମିତି ନ ବଞ୍ଚିବ, କେମିତି ସାହାଯ୍ୟ କରିବେ, କେମିତି ସାହାଯ୍ୟ ନ କରିବେ ସରକାର। ଏତିକିରେ ସରିନି ଦୁଃଖ, ନା ରହିବାକୁ ଭଲ ଘର ଖଣ୍ଡେ ଅଛି, ନା ମିଳୁଛି ସରକାରୀ ସହାୟତା। ଏପରିକି ଅର୍ଥ ଅଭାବରୁ ବାର ବର୍ଷର ପୁଅର ପାଠ ପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଛି, ଫଳରେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର। ଆଜ୍ଞା, ତାର ଏବେ ତିନି ବର୍ଷ ହେଲାଣି ରୋଗୀରେ ପଡ଼ିଛି ତାଙ୍କ ସ୍ତ୍ରୀଟା। ଆଉ ସରକାର ତରଫରୁ କ'ଣ ସହଯୋଗ ମିଳିଲେ ଭଲ। ଆଉ ତାଙ୍କ ପୁଅଟା ଗୋଟେ ସ୍କୁଲ ପାଠ ପଢ଼ୁଥିଲା, ସେଇ ସ୍କୁଲ ବି ବନ୍ଦ କରି ତାଙ୍କ ମାଆଟାକୁ ସେବା କରୁଛନ୍ତି। ଆଉ ବିଲ ବାଡ଼ି ସବୁ ଜାଗା ବାଡ଼ି ଯାହା ଥିଲା ସବୁ ବିକା ବିକି କରିକି ବହୁତ ଜାଗାକୁ ବୁଲେ ବୁଲେ ଆଣିଲା, ଆମେ ବି ଦେଖିଛୁ। ଆଉ ତାଙ୍କର ତ ଫଟା ପାଇଖାନା ଘର କିଛି ନାହିଁ। ତେବେ ଏହି ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନିଜର ଜାଗା ବାଡ଼ି ବିକ୍ରି କରି ସ୍ତ୍ରୀକୁ ବିଭିନ୍ନ ମେଡିକାଲରେ ଚିକିତ୍ସା ପରେ ମଧ୍ୟ ଭଲ ହୋଇପାରିନାହାନ୍ତି ସ୍ତ୍ରୀ ବାସନ୍ତି। ଏଭଳି ପରିସ୍ଥିତିରେ ନିଜର ଦୁଃଖ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ନବୀନ। ହେଲେ ସରକାରୀ ସହାୟତା, ବେସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ପୋଲସର ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ।